ଯେ ପ୍ରତ୍ୟେକ ରାଜନୈତିକ ଦଳ ରାଷ୍ଟ୍ର ବିକାଶ ଜନସାଧାରଣଙ୍କର ବିକାଶ ହେଲେ ସେ ରାଷ୍ଟ୍ର ବିକାଶ ହେଲେ ଜନସାଧାରଣଙ୍କର ବିକାଶ ହେବ। ମୋଦିକି ଦେଖନ୍ତୁ ଆଜ୍ଞା, କେନ୍ଦ୍ରରେ ସମ୍ମାନୀୟ ମୋଦି ପ୍ରଧାନମନ୍ତ୍ରୀ ବିକାଶ କଲେ, ସାରା ଦେଶର ବିକାଶ କଲେ, ସାରା ପୃଥିବୀରେ ସେ ନାଁ କରୁଛନ୍ତି, ଭାରତର ନାଁ ହେଉଛି। କିନ୍ତୁ ଆମ ଓଡ଼ିଶାରେ 23 ବର୍ଷର ସରକାର, ବିଜେଡ଼ି ସରକାର ଆସ୍ତେ ଆସ୍ତେ ତଳକୁ ଖସିଲେ। ଆମ ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। ମୁଁ କେବଳ ଚୌଦ୍ୱାର ଉପରେ ଦ୍ୱିପଦ କହୁଛି, ଚୌଦ୍ୱାର ଆଜି ଶ୍ରୀହୀନ ହୋଇଯାଇଛି। 23 ବର୍ଷ ହେଲା କୌଣସି ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକୁ ବନ୍ଦ କରିଦେଇଛନ୍ତି, ଇଣ୍ଡଷ୍ଟ୍ରିଜ୍ ହେବାର ନାଁ ନାହିଁ। ଏବେ ଏଇ 4 ଦିନ ତଳେ ତାଙ୍କର ପ୍ରତିନିଧି PS ପ୍ରାଇଭେଟ ସେକ୍ରେଟାରୀ ପାଣ୍ଡିଆନ ସାର୍ ଆସିଥିଲେ ଆମର ଏଇ OTM ବଜାରରେ, OTM ଛକରେ ଭାଷଣ ଦେଇଥିଲେ, ବଡ଼ ଧରଣର ମିଟିଂ କରିଥିଲେ। କୌଣସି ଇଣ୍ଡଷ୍ଟ୍ରିଜ୍ ହେବା ପାଇଁ କୌଣସି ଏପରି ଆଖି ଦୃଶିଆ ମତାମତ ଦେଲେନି, କେବଳ ଏତିକି କହିଲେ ଆପଣମାନେ ଜମି ଛାଡ଼ନ୍ତୁ। କାହିଁ ଆପଣମାନେ କ'ଣ କହିବେ, ଆପଣଙ୍କର କ'ଣ ଅଧିକାର ନାହିଁ ପ୍ୟାକେଜ ଘୋଷଣା କରିବା, ଲୋକମାନଙ୍କ ମନରେ ଏଭଳି ନିରାଶ ଭାବନା ଜଗାଇବା, ଏଇଟା ଠିକ୍ ଲାଗିଲାନି ଆମମାନଙ୍କୁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କହିବାର ଉଦ୍ଦେଶ୍ୟ, 2024 ଆଗାମୀ ନିର୍ବାଚନରେ ଯଦି ଆମ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରେ, ସାଧାରଣ ଲୋକଙ୍କର ବିକାଶ ସହିତ ରାଜ୍ୟର ବିକାଶ ହେବ। ଏହା ଚୌଦ୍ୱାର ପାଇଁ ଆମର ଯିଏ ଆମର ନେତା ପ୍ରମୋଦ ଭାଇ, ଯିଏ ଆଜି ଆସି ଆମର ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ ହାତମୁଠା ଟାଣ କଲେ ଆମେ ନିଶ୍ଚିନ୍ତ ଭାବେ ଚୌଦ୍ୱାରକୁ ଆଗେଇ ନେବୁ, ବିକାଶ ପଥରେ ଆଗେଇ ନେବୁ। ବିକାଶ ନାହିଁ, ବିଜେଡ଼ିର ବିକାଶ ନାହିଁ, ବିନାଶ ଚାଲିଛି, ଚାରିଆଡ଼େ ଚାଲିଛି, 23 ବର୍ଷ ହେଲା ଚାଲିଛି। ତେଣୁ ଆମେ କାହା ଉପରେ ଭରସା ରଖିବୁ? ଆଜି ବି ସେମାନେ ପ୍ୟାକେଜ ଘୋଷଣା କଲେନି, ପାଣ୍ଡିଆନ ସାର୍ ଆସିଛନ୍ତି, ପ୍ୟାକେଜ ବି ଘୋଷଣା କଲେନି, କହୁଛନ୍ତି ଆପଣମାନେ ଯଦି ଆମକୁ ସହଯୋଗ କରିବେ। ସହଯୋଗର ମାନେ କ'ଣ? ଯେ କ୍ୱାର୍ଟର ଛାଡ଼ି ଦିଅନ୍ତୁ। ଆଜ୍ଞା, କେତେ ଲୋକ ବାହାରୁ ଆସି ଏଠି ରହିଛନ୍ତି, ମାନେ କ୍ୱାର୍ଟର ଛାଡ଼ିଦେଲେ କ'ଣ ଅଛି? ନାହିଁ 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 ର ଚୌଦ୍ୱାର ସହର ନା ଅଛି, ରାସ୍ତାଘାଟ ଅଛି ନା ଶିଳ୍ପ ଅଛି, କିଛି ନାହିଁ। ଏଗୁଡ଼ା ସବୁ କହିବା କ'ଣ ଅର୍ଥ ମାନେ ବୁଝାଉଛି? ତେଣୁ ଭାରତୀୟ ଜନତା ପାର୍ଟି ଆଜି ତାର ସାମ୍ବାଦିକ ସମ୍ମିଳନୀ କରି ଆମର ଚୌଦ୍ୱାରର ନେତା ପ୍ରମୋଦ କିଶୋର ସାହୁ ସାମ୍ବାଦିକ ସମ୍ମିଳନୀ କରି ଏହାର ଜବାବ ରଖୁଛନ୍ତି। ଯଦି ଭବିଷ୍ୟତ 2024 ଆମ ଦଳକୁ ଯଦି ଓଡ଼ିଶାରେ ବିଜୟ କରାଯାଏ, ଆମେ ନିଶ୍ଚିନ୍ତ ଭାବେ ଜବାବ ଦେଉଛୁ, ଚୌଦ୍ୱାର ନିଶ୍ଚିନ୍ତ ପୁଣି ତା'ର ଶ୍ରୀ ଫେରିପାରିବ, ଇଣ୍ଡଷ୍ଟ୍ରିଜ୍ ଗଢ଼ି ଉଠିବ, ନିଶ୍ଚିନ୍ତ ଚୌଦ୍ୱାର ତା'ର ଏକ ବିକାଶଶୀଳ ନିର୍ବାଚନୀ ନିଶ୍ଚିନ୍ତ କରୁଛି। ସେଇଥିପାଇଁ ତ ଆଜିର ଏ ସମ୍ମିଳନୀ ଡକାହୋଇଛି। ଆଜି ଭାରତୀୟ ଜନତା ପାର୍ଟି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ଏକ ସାମ୍ବାଦିକ ସମ୍ମିଳନୀ ଅତି ଗୁରୁତ୍ୱର ସହିତ ଆପଣଙ୍କୁ ଡକାହୋଇଛି। ଦୀର୍ଘ 1950 ଦଶନ୍ଧିରୁ ଚୌଦ୍ୱାରରେ ହୋଇଥିବା OTM, TPM ଏବଂ ଲିବ୍ରା କାର୍ପେଟ୍, ଯେଉଁଟା ବିଜୁବାବୁଙ୍କ ଆଦର୍ଶରେ, ବିଜୁବାବୁଙ୍କର ଉଦ୍ୟମରେ ଯେଉଁ ଚୌଦ୍ୱାର ବିକଶିତ ହୋଇଥିଲା, ଆଜି ବାସ୍ତବିକରେ 23 ବର୍ଷର ନବୀନବାବୁଙ୍କ ସରକାର ଏକ ସ୍ଥିର ସରକାରରେ, ତାଙ୍କ ସରକାର ସମୟରେ ସେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିଦିଆଯାଇଛି, OTMକୁ ସରକାର ନିଜ ଅଧୀନକୁ 1981 ଅଧୀନକୁ ଆଣିଲା ମଧ୍ୟ 580 ଏକର ଜମି ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଅପେକ୍ଷା ଥିଲା ଯେ OTMରେ ଏକ ନୂଆ ଇଣ୍ଡଷ୍ଟ୍ରି ହେବ, ନୂଆ ପ୍ରକଳ୍ପ ହେବ, ଚୌଦ୍ୱାରବାସୀମାନେ ତାଙ୍କର ଯେଉଁ ଭିତ୍ତିଭୂମି, ତାଙ୍କ ଯେଉଁ ଜାଗା ଲୋକ ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ଯେଉଁ ଅପେକ୍ଷାରତ ତାଙ୍କର ଥିଲା ଦୀର୍ଘ 23 ବର୍ଷରେ ଚାଲିଥିବା BJD ସରକାର, କିନ୍ତୁ ବିଧାୟକ ଏବଂ ପୂର୍ବତନ ବିଧାୟକ 2 ଜଣ ଯାକ ଆପଣ କୌଣସି ନିଷ୍ପତ୍ତି ନେଲେ ନାହିଁ, ଚୌଦ୍ୱାରବାସୀଙ୍କୁ ତାଙ୍କର ଲୋକହସା କାର୍ଯ୍ୟକ୍ରମ କରିଛନ୍ତି। ଏଠାରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ଥିଲେ ମଧ୍ୟ ରୋଡ଼ଠୁ ଆରମ୍ଭ କରି, ରେଲୱେଠୁ ଆରମ୍ଭ କରି, ପାଣି ମଧ୍ୟ, ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଗୋଟେ ଇଣ୍ଡଷ୍ଟ୍ରିରେ ଦରକାର ସବୁ ଥାଇ ମଧ୍ୟ 3 ଇଣ୍ଡଷ୍ଟ୍ରି ଏଠି ବନ୍ଦ ହୋଇପଡ଼ିଛି। ରାଜ୍ୟ ସରକାର
कौन सी पदक्षेप नौना 23 वर्षर बीजेडी सरकार आज लोकंकर जो आशा जो भरोसा से तुटाई दे दीर्घ दुई दिन तले मुख्य प्रसंग कौन रही आज मुख्य प्रसंग दुई दिन तले मुख्यमंत्री जो व्यक्तिगत सचिव आसते श्रीजुक्त पांडियान बाबू जो लोक मान जो आशा संचार होता जो चौद्वार को पुणी विकसित चौद्वार गढ़ी तोलियापाई जो उद्यम हम किंतु कौन सी उद्यम सेटार देखागला ना लोक मैंने जो अपेक्षार थे जो आशार थे ये विकसित चौद्वार पुणी केमी फेरी आसव पुणी एटार केमी इंडस्ट्री हम पुणी ये जगार केमी लोक मैंने काम पाइबे निजुक्ति पाइबे कौन सी जिनस से व्यतिक्रम से देखागलानी से निजे कौन सी विषय कहले ना खाली अभियोग शुणिले अभियोग पत्र रखीदे नहीं गले और पूरी को जो भाया आम विकसित करीमंदिर चतुर्पार्श्वर तारी कथा कहीकि लोक मानक आप क्वार्टर विषय जो कहले लोक मैंने भयभीत अच्छा